Hi family, welcome back to my channel. So ଆଜି ହେଇଗଲାଣି ଏବେ ଦିନ 3ଟା ଆଉ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ସୋ ଜାଣିପାରୁଥିବେ ତ, ଅନଫର୍ଚୁନେଟଲି ମୁଁ ଭୁଲି ଯାଇଛି ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ଏମିତି ନାହିଁ କି ଟାଇମ୍ ହେଇନି, ଟାଇମ୍ ହେଇଛି। ମୋତେ ୱାନ୍ସ ମୋତେ ରିମାଇଣ୍ଡ ହେଇଥିଲା ଯେ ନାଇଁ, ମୋତେ ବ୍ଲଗ୍ ଷ୍ଟାର୍ଟ କରିବାର ଅଛି, କିନ୍ତୁ ତାପରେ ମୋ ଝିଅ ଟିକେ ବ୍ୟସ୍ତ କଲା ଆଉ ତାପରେ ମୋର ବି ଟିକେ ପଢ଼ାପଢ଼ି ରହିଗଲା। ସୋ ବହୁତ କମ୍ ଟାଇମ୍ ଥିଲା। ସେ ଭିତରେ ମୁଁ ଫାର୍ଷ୍ଟ ପ୍ରାୟୋରିଟି ଦେଲି କି ମୋ ପଢ଼ାଟା କେମିତି ଜଲ୍ଦି ସରିଯାଉ ବୋଲି। ଲେଖା ଲେଖି ଥିଲା କିଛି, ତ ମୁଁ ସେଇ କାମରେ ବ୍ୟସ୍ତ ରହିଗଲି ଆଉ ମୋର ମନେ ହିଁ ରହିଲାନି କେତେବେଳେ ଲଞ୍ଚ ଟାଇମ୍ ବି ହେଇଗଲା। ତ ଏବେ ଲଞ୍ଚ କରିସାରିଲା ପରେ ହଠାତ୍ ମନେ ପଡ଼ିଲା, ଆରେ ଆରେ, ମୋର ଆଉ ଗୋଟେ ଫ୍ୟାମିଲି ବି ଅଛି, ତାଙ୍କ ପାଇଁ ବି ଟିକେ ଟାଇମ୍ କାଢ଼ିବାର ଅଛି। ତ ଆଫ୍ଟର ମ୍ୟାରେଜ୍ ଏମିତି ଝିଅମାନଙ୍କ ଲାଇଫ୍ରେ ବହୁତ ହୁଏ ଯେ ସମସ୍ତଙ୍କ ପାଇଁ କିଛି କିଛି ଟାଇମ୍ କାଢ଼ିବାକୁ ପଡ଼େ। ତ ବହୁତ କିଛି ଜିନିଷ ଆଡ଼ଜଷ୍ଟ କରିବାକୁ ପଡ଼େ। ସେଇଟା ଯିଏ ଯେତେ ଜଲ୍ଦି ବୁଝିଗଲା ସେତେ ଭଲ, ଯିଏ ଯେତେ ଲେଟ୍ରେ ବୁଝିଲା ତା ପାଇଁ ସେତେ ଖରାପ। ସେ ଯାହା ବି ହଉ, ତ ଆପଣମାନେ ସବୁ କେମିତି ଅଛନ୍ତି? କେଉଁଠି କେଉଁଠି କେମିତି ଭଲରେ ଅଛନ୍ତି କି କେମିତି ଅଛନ୍ତି? କାରଣ ସମସ୍ତଙ୍କ ଲାଇଫ୍ ସବୁବେଳେ ଭଲରେ ଯାଉଥିବ ବୋଲି ତ ମାନେ ନାହିଁ। ଆଉ ଏଇଠି ଆଜି ଟିକେ ଖରା ବେଶୀ ହେଉଛି। ଆଉ ମୁଁ ଯେମିତିକି କହିଥିଲି, ମା ମୋର ଯାଇଛନ୍ତି ଦ୍ୱାରିକା, ମଥୁରା ଏସବୁ ବୁଲାବୁଲି କରିବା ପାଇଁ, ବାରାଣାସୀ, ବହୁତ ଏରିଆ ସବୁ ସେମାନେ ମାନେ ଟଚ୍ କରିବେ। ତ ଆଜି ତାଙ୍କର ଅଛି ସେକେଣ୍ଡ ଡେ। ସେଇଠି ମସ୍ତରେ ଖାଇ ପିଇକି ବୁଲୁଛନ୍ତି। ବୁଲୁଛନ୍ତି ମିନ୍ସ କ'ଣ, ଆଜି ସପିଂ କରୁଛନ୍ତି ସେ ସେପଟରେ ବହୁତ। ମୋତେ କଲ୍ ଆସିଲାଣି ଯେ ଏଇଟା କ'ଣ, ସେଇଟା କ'ଣ, ତା ସାଇଜ୍ କ'ଣ, ୟା ସାଇଜ୍ କ'ଣ, ସବୁ ଜିନିଷ କିଣୁଛନ୍ତି। ତ ଯାହା ବି ହଉ, ସେ ଟିକେ ସପହୋଲିକ୍, ମାନେ ସପିଂ କରିବା ତାଙ୍କୁ ଟିକେ ବେଶୀ ପସନ୍ଦ ଲାଗେ। ତ ଇନକମ୍ କରୁଛନ୍ତି, ସପିଂ କରିବା, ତ ସେଥିରେ ପ୍ରୋବ୍ଲେମ୍ କ'ଣ ଅଛି? ଯାହା ବି ହଉ, ସମସ୍ତଙ୍କ ପାଇଁ କିଣାକିଣି ଚାଲିଛି। ଏବେ ମୁଁ ବି ଲଞ୍ଚ କରିସାରିବେଣି, ତ ମୁଁ ଭାବିଲି ଭିତରେ ଯାଇକି କଥା ହେବି। ଗରମ ହେଉଛି ପ୍ରବଳ, ଏସିଟା ଚାଲିଛି, ତଥାପି ସବୁ ଫୋନ୍ ଦେଖୁଛନ୍ତି, ବହୁତ ଜୋରରେ ସାଉଣ୍ଡ ଶୁଭୁଛି। ସେଥିପାଇଁ ମୁଁ ଟିକେ ପ୍ରିଫର୍ କଲି ନାହିଁ, ବାହାରେ ଆସି ଟିକେ ଶାନ୍ତିରେ କଥା ହେବି। ଯାହା ହଉ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଜି ଆମର ଲଞ୍ଚରେ ଥିଲା ଭାତ, ଡାଲି, ପୋଟଳ ତରକାରୀ, ଗୋଟେ ଚଡ଼ଚଡ଼ି ଟାଇପ୍ର ଆଇଟମ୍ ଗୋଟେ ଥିଲା, ଆଉ ଆଚାର ଥିଲା, ଆମ୍ବ ଚଟଣି ବି ଥିଲା, ପାମ୍ପଡ଼ ଥିଲା। ଆଉ କ'ଣ ଥିଲା? ଆଉ ଏତିକି ଥିଲା, ଆଉ କିଛି ନଥିଲା, ବାସ୍ ଏତିକି। ଆଉ ମୁଁ ଫଟୋ ନେବାକୁ ଭୁଲି ଯାଇଛି, କାହିଁକିନା ମୁଁ ଭିଡ଼ିଓ ହିଁ କରିନି, ତ ଫଟୋ କ'ଣ ନେବି? ତ ଅନୱାର୍ଡ଼ସ୍ ଯାହା ବି ହେବ, ମାନେ ଟିଫିନ୍ ହଉ କି ଡିନର୍ ହଉ, ମୁଁ ଦେଖେଇବି। ତ ଚାଲନ୍ତୁ ଦେଖିବା। ଆଜି ବହୁତ ମୋ ଝିଅ ମାନେ ହଇରାଣ କରିଛି ମାଆଙ୍କୁ। ଯାହା ହଉ, ଖାଇ ପିଇକି ସେ ଶୋଇପଡ଼ିଛି। ଟିକେ ରେଷ୍ଟ ନେଇକି ପୁଣି ବସି ଲେଖାଲେଖି କରିବାର ଅଛି। ସୋ ଚାଲନ୍ତୁ, ପରେ ଦେଖା ହେବା। ଆକ୍ଚୁଆଲି ଏମିତି କଥା ହେଇଛି କି ମୋ ଦେହଟା ଟିକେ ଭଲ ନାହିଁ ଆଜି। ତ ଦିନ ସାରା ମୁଁ କିଛି ଭିଡ଼ିଓ ନେଇପାରୁନି, କିଛି ନାହିଁ। ବହୁତ ଜଲ୍ଦିରେ ଆଜି ଝିଅ ବି ବହୁତ ହଇରାଣ କରୁଛି। ଯେହେତୁ ମୋ ଦେହ ଭଲ ନାହିଁ, ତାକୁ ବାକି ସମସ୍ତେ ଘରେ ହ୍ୟାଣ୍ଡେଲ୍ କରୁଛନ୍ତି, କିନ୍ତୁ ସେ ତ ମାନୁନି ନା। ତ ତାକୁ ଖୁଆଇବା ପିଇବାର ଟାଇମ୍ ପଳାଉଛି ଆଉ ଯେତିକି ଟାଇମ୍ ମୁଁ ଟିକେ ରେଷ୍ଟ ନେବାକୁ ପ୍ରିଫର୍ କରୁଛି। So I am so sorry, ଆଜି ବେଶୀ କିଛି ବ୍ଲଗ୍ ଆସିପାରୁନି। ତ ଯେମିତି ଦିନଟା ଗୋଟେ ଗୋଟେ ଡଲ୍ ଡଲ୍ ଲାଗେ, ସେମିତି ଆଜି ଗୋଟେ ମାନେ ଯେମିତି ପୁରା ପୁରା ଯେମିତି ଗୋଟେ ନେଗେଟିଭ୍ ନେଗେଟିଭ୍ ଫିଲ୍ ହେଉଛି, ଯେମିତି ଡଲ୍ ଡଲ୍ ଲାଗୁଛି ସବୁଆଡ଼ୁ, ଖାଲି କେମିତି ଗୋଟେ ଟେନସନ୍ ଟେନସନ୍ ଫିଲ୍ ହେଉଛି। ସୋ ଆଜି କିଛି ବି ବ୍ଲଗ୍ ବନେଇ ପାରିନି, ମାନେ କିଛି ମାନେ କିଛି ବି ନାହିଁ। ଏତେ ଏତେ ଛୋଟ ବ୍ଲଗ୍ ମୁଁ କେବେ ବି ଦେଇନି, କିନ୍ତୁ ବାଧ୍ୟ ଦେବା ପାଇଁ, କାହିଁକିନା ଅପଡ଼େଟ୍ ତ ଦେବାକୁ ପଡ଼ିବ ଯାହା ବି ହେଲେ। ପ୍ରତ୍ୟେକ ଡେ ଟୁ ଡେ ଲାଇଫ୍ର ଅପଡ଼େଟ୍ ମୁଁ ଦିଏ, ଯାହା ହେଲେ ବି ତ ଦେବାକୁ ପଡ଼ିବ। ଡିନର୍ ଏବେ ସରିଗଲାଣି। ଆଜି ଡିନର୍ରେ ଥିଲା ଆମର ସମ୍ବର ଆଉ ରୁଟି। ତ ଆମମାନେ ତ ସମ୍ବର ରୁଟି ଖାଇସାରିଲୁଣି। ସେତେବେଳେ ବି ମୁଁ ଭିଡ଼ିଓ ନେବା ଭୁଲି ଯାଇଛି, କାହିଁକିନା ଫୋନ୍ ପାଖରେ ନଥିଲା। ଆଉ ମାନେ କେମିତି ଏତେ ବ୍ୟସ୍ତ ଭିତରେ ଛୁଆକୁ ଖୁଆଇକି ଶୋଇବାକୁ ଦେଲା ପରେ କେମିତି ମୁଁ ନିଜେ ଖାଇଦେଲା ପରେ ଲେଖାଲେଖି କରିବି, ସେଥିରେ ମୁଁ ବ୍ୟସ୍ତ ଥିଲି। ସେଥିପାଇଁ ମୁଁ ଦେଇପାରିନି। ବହୁତ ଗୁଡ଼ା ଲେଖାଲେଖି ବି ଅଛି, ତ ଏବେ ବି ଯାଉଛି ଲେଖାଲେଖି କରିବି। ଲେଖାଲେଖି ସରିଲା ପରେ ଯାଇକି ଶୋଇବି। ତ ଟାଇମ୍ ଅଛି ଏବେ ମୋ ପାଖରେ, ଲେଖାଲେଖି କରିସାରେ, ତାପରେ ଯାଇକି ଶୋଇବି। ଘରେ ସମସ୍ତେ ପ୍ରାୟ ଶୋଇବାକୁ ପଡ଼ିଲେଣି। ଏବେ ଟାଇମ୍ ହେଇଗଲାଣି 11ଟା, 11ଟା ବାଜିଗଲାଣି। ଯାଉଛୁ ଏବେ ଶୋଇବା ପାଇଁ। ଆଉ ମାମିଙ୍କର ବି କାମ ସରିଲାଣି, ସବୁ ଅଲମୋଷ୍ଟ ସରିଗଲାଣି। ମୁଁ କିଛି ହେଲ୍ପ କରିଦେଇକି ଆସିଥିଲି, ବାକିଟା ସେ କିଛି ସାରିଦେଲେଣି, ସରିଗଲାଣି। ସେ ବି ଶୋଇବାକୁ ଆସିଲେଣି। ଆଉ କାଲି କିଛି ବହୁତ କିଛି, ଆଜି ଗୋଟେ ନୂଆ ଜିନିଷ କରିଛି। ମୋ ଜୀବନରେ କେବେ ଆଇରନ୍ ମାନେ କରିନଥିଲି କୌଣସି, ମାନେ ପୁଅ ପିଲାମାନଙ୍କର ଆଇରନ୍ କେବେ ମୁଁ କରିନି। ମାନେ ମା ବାବାଙ୍କର କରିବାଟା ମୁଁ ଦେଖିଛି। ବାବାଙ୍କ ସାର୍ଟ ଧୋଇବା, ଆଇରନ୍ କରିବା, ସେସବୁ ଜିନିଷ କରନ୍ତି ବ୍ରହ୍ମପୁରରେ, ମୁଁ ଦେଖିଛି। କିନ୍ତୁ ମୁଁ ନିଜେ, ସେ ମୋର ବି କରିଦିଅନ୍ତି, ମୁଁ ନିଜେ କେବେ କରିନି, କେବେ କରିନଥିଲି। ଫାର୍ଷ୍ଟ ଟାଇମ୍ ଆଜି ମୋ ହଜବେଣ୍ଡଙ୍କର ଛଅଟା ଖଣ୍ଡେ ମୁଁ ମାନେ ପ୍ୟାଣ୍ଟ ଆଇରନ୍ କରିଛି ଆଉ ସାର୍ଟ ଗୋଟେ ଆଇରନ୍ କରିଛି। ସାର୍ଟ ତ ମୋତେ ଆସେ ନା ସେମିତି, ମାନେ ଗୋଟେ କୁର୍ତ୍ତା ଟାଇପ୍ର ଥିଲା ତ ସିଧା ସିଧା ଚଲେଇଦେଲି। ଆଉ ବାକି ହାତଟା ଆଇରନ୍ କରିକି ତାକୁ ଯେମିତି ସାର୍ଟ ଭଙ୍ଗା ହୁଏ ସେମିତି ଭାଙ୍ଗିକି ରଖିଦେଇଛି। ତ ଯାହା ହଉ ସେ ଜାଣିଛନ୍ତି କି ଜାଣିପାରିନାହାନ୍ତି ମୁଁ ଜାଣିନି, କିନ୍ତୁ ଯେହେତୁ ମାନେ କଟନ୍ ଅଛି ତ ତାକୁ ଟିକେ ପ୍ରେସ୍ କରି କରିକି ଆଇରନ୍ କରିଛି, ସେତିକି ଦିମାଗ ଲଗେଇ ଦେଇଛି ତାକି ପ୍ଲେନ୍ ଦେଖାଯାଉ। ଆଉ ଦେଖନ୍ତୁ ମାମିକୁ, ମାମି ପଳେଇ ଆସିଲେଣି। ଏପଟକୁ ଆସ ମାମି। ମୁଁ ଆଜି କିଛି ବି ବ୍ଲଗ୍ ନେଇନି ଦିନ ସାରାର। ମାମିର ଶୋଇବା ପୂର୍ବର ଲୁକ୍, ଅଜିତ ଯଦି ଦେଖୁଥିବ, ମାମିକୁ ଦେଖ କେମିତି ଚଣ୍ଡି ହେଇକି ସେ ଶୋଇବାକୁ ଯାଉଛି। ହେଲା, ଆଉ ମା ଉଠିଲେଣି ଆମର। ଦେଖ, ଏଇ ଦେଖନ୍ତୁ, ମା ଆମର ଉଠିଗଲେଣି। ମା, ଟିକେ ହାତ ହଲେଇ ଦେଲ। Good night all. Good night, good night କହିଦେଲେ। ସେ ଗୁଡ୍ ନାଇଟ୍ ଗଲା, ସେ ଶୋଇବା ପାଇଁ ଗଲେଣି। ହଁ, ଗଲେଣି ସେ ଶୋଇବା ପାଇଁ। ଯେହେତୁ ମୋର ଦେହଟା ଭଲ ନାହିଁ, ମୁଁ ମାନେ ୱେଟ୍ କରିଛି ଯେ ଆଜି କାଲି ଯଦି ଦେହଟା ଭଲ ନ ହୁଏ ତାହେଲେ ମୁଁ ନିହାତି ଯାଇକି ଡକ୍ଟର ଦେଖେଇବି, କାହିଁକି ନା ମୁଁ ଚାଲି ବି ପାରୁନି, ଗୋଡ଼ ପ୍ରୋବ୍ଲେମ୍ ବହୁତ, ଚାଲି ହେଉନି। ତ ଦେଖାଯାଉ କାଲି କ'ଣ ହେଉଛି କ'ଣ ନାହିଁ। କାଲି ସେକେଣ୍ଡ ସଟରଡ଼େ ଅଛି, ପ୍ରାୟ ଲୋକମାନେ ମାନେ ଗଭର୍ଣ୍ଣମେଣ୍ଟ ଆଉ ବ୍ୟାଙ୍କର୍ସ ମାନଙ୍କର କାଲି ହଲିଡ଼େ ଥିବ ପ୍ରାୟ। ତ ଦେଖାଯାଉ। ଆପଣଙ୍କର ୱିକେଣ୍ଡ ଆପଣ କେମିତି ମନାଉଛନ୍ତି ଜଣାନ୍ତୁ। ମୋର ତ ମାନେ ମୁଁ ଥକିକି ଅଛି, ହାଲିଆ ହେଇକି ଅଛି, ମାନେ ମୋ ଦେହ ଖରାପ, ମୋତେ ଭଲ ଲାଗୁନି କିଛି। ସୋ ଯାହା ବି ହଉ, ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। କାଲି ଦେଖିବା ବ୍ଲଗ୍ ନେଇକି ଗୋଟେ ଆସିବା। ଆଜି କିଛି ବି ମୁଁ କହିବାକୁ ଇଚ୍ଛା ହେଉନି, କାହିଁକିନା ମୋତେ କିଛି ବି ଭଲ ଲାଗୁନି। ସୋ ଆଜି ପାଇଁ ଏତିକି। Good night, bye bye, take care. କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।